ଲେଡ଼ି ବ୍ଲାକମେଲର ଅଚାନକ ମାମଲାରେ ଇଣ୍ଡିଆନ ବ୍ୟାଙ୍କର ଦୁଇ ଅଫିସରଙ୍କୁ ଡକାଯାଇଛି ଇଡି। ଗତକାଲି ରାତିରେ ସେହି ଦୁଇ ଅଫିସର ଇଡି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ଶୁଣିବାକୁ ମିଳୁଛି ଯେ ସେ ଅଫିସରେ ପଚରାଉଚରା କରିବା ପାଇଁ ଅର୍ଚ୍ଚନାଙ୍କ କଳା ଟଙ୍କାର ରହସ୍ୟ ସାମ୍ନାକୁ ଆସିବ। ଏହା ଆଉ ଏକ ଖବର ମଧ୍ୟ ପ୍ରକାଶ ପାଇଛି ଯେ ଅର୍ଚ୍ଚନା ଇଡି ଦ୍ୱିତୀୟ ଥର ପାଇଁ ହାଜର ହେଲେ। ଅର୍ଚ୍ଚନାଙ୍କ ସହଯୋଗୀ ଶ୍ରଦ୍ଧାଞ୍ଜଳି ଶ୍ରଦ୍ଧାଞ୍ଜଳି ଅର୍ଚ୍ଚନା ଏବଂ ଜଗବନ୍ଧୁ ଚାନ୍ଦକୁ ଆଜି ଇଡି ମୁହାଁମୁହିଁ ଜେରା କରିଛି। ଇଡି ତଦନ୍ତରେ ସାମିଲ ଥିବା ସମସ୍ତ ଅଧିକାରୀ ଆଜିର ଜେରା ଉପସ୍ଥିତ ଥିଲେ। ଆଜ୍ଞା ହଁ, ଜେରା ପରେ ଇଡିକୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବାର ଶୁଣିବାକୁ ମିଳିଛି। ଏକାଠି ଜେରା ପରେ ଇଡି ଅଧିକାରୀମାନେ ସମସ୍ତଙ୍କୁ ଅଲଗା ଅଲଗା ମଧ୍ୟ ଜେରା କରିଥିଲେ। ଇଡି କାର୍ଯ୍ୟାଳୟରେ ଶ୍ରଦ୍ଧାଞ୍ଜଳିକୁ ଦେଖି ଅର୍ଚ୍ଚନା ପ୍ରଥମେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଯେତେ ରାଗ ଲାଗୁଥିଲେ ମଧ୍ୟ କାର୍ଯ୍ୟାଳୟରେ ଶ୍ରଦ୍ଧାଞ୍ଜଳିକୁ ଦେଖି ଅର୍ଚ୍ଚନା ସେତିକି ଭୟ ମଧ୍ୟ କରୁଥିଲେ। ଜେରାକୁ ଏଡ଼ାଇବା ପାଇଁ ଅର୍ଚ୍ଚନା ବାହାନା ପରେ ବାହାନା କରି ଚାଲିଥିଲେ। ମଝିରେ ମଝିରେ ଅସୁସ୍ଥ ହେବାର ମଧ୍ୟ ବାହାନା କରିଥିଲେ। ଶ୍ରଦ୍ଧାଙ୍କ ସହ ସାମ୍ନାସାମ୍ନି ଜେରା ହେବାକୁ ବହୁତ ଚେଷ୍ଟା କରିବା ପରେ ମଧ୍ୟ ଅର୍ଚ୍ଚନା ଶେଷରେ ବିଫଳ ହୋଇଥିଲେ। ଦୀର୍ଘଦିନ ପରେ ଚୁପ୍ ରହିଥିବା ଅର୍ଚ୍ଚନା ଶ୍ରଦ୍ଧାଞ୍ଜଳିକୁ ଦେଖି ମୁହଁ ଖୋଲିଛନ୍ତି ବୋଲି ଖବର ମିଳିଛି। ଏହା ଉପରେ ଆପଣମାନଙ୍କର କ'ଣ ମତ ରହିଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ। ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।